ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ସକାଳୁ ଉଠି ରେଡ଼ି ହେଇଗଲୁ ଆଉ ଆସି ବସ୍ରେ ବସିଗଲୁ। କାହିଁକି ନା ଆପଣମାନେ ବି ଜାଣିପାରୁଥିବେ କାହିଁକି। ଆମେ ଆଜି ପିକନିକ୍ ଯାଉଛୁ, ପୁରା ଫୁଲ୍ ଏନ୍ଜୟ। ସବୁ ଛୁଆମାନେ ବି କେବେ ଉଠିବେନି ସକାଳୁ, ଆଜି ସକାଳୁ ସକାଳୁ ଉଠି ରେଡ଼ି ସମସ୍ତେ ଆସି ଗାଡ଼ିରେ ବସିଗଲୁ। ଆମେ ଯାଉଥିଲୁ ମଇଥାନ ଡ୍ୟାମ୍। ଆଉ ଦେଖନ୍ତୁ, ସମସ୍ତେ କେମିତି ପୁରା ରେଡ଼ି ହେଇ ଆସି ବସ୍ରେ ଉଠିଗଲେଣି। ଆଉ ଆମେ ସବୁଠୁ ଫାଷ୍ଟ ପିକନିକ୍ ସ୍ପଟ୍ ପହଞ୍ଚି ଯାଇଥିଲୁ। କେହି ଏତେ ବିଶେଷ ଭିଡ଼ ହେଉନଥିଲା, ତାପରେ ଧୀରେ ଧୀରେ ବହୁତ ଭିଡ଼ ହେଇଗଲା। ଲାଷ୍ଟରେ ଆମେ ଦେଖନ୍ତୁ କେମିତି ବସି ପଡ଼ିଲୁ। ଟିଫିନରେ ଆମର ହେଇଥିଲା, ହାଲକା ହିଁ ହେଇଥିଲା। ଏଗ୍ ହେଇଥିଲା, କେଲା, କେକ୍, ଭୁଜିଆ ଏଇ ଟାଇପ୍ର ହେଇଥିଲା। ଥୋଡ଼ା ନାସ୍ତା କରି ସାରିଲା ପରେ ମୋ ପୁଅ ବହୁତ କାନ୍ଦୁଥିଲା, ସେଥିପାଇଁ ମୁଁ ଆସି ଏପଟେ ବସି ପଡ଼ିଲି। ଆଉ ସେମାନେ ସମସ୍ତେ ଫଟୋ ଉଠେଇବାରେ ବିଜି ହେଇଗଲେ। ମୁଁ ବି ଫଟୋ ଉଠେଇଛି ବହୁତ। ତାପରେ ଏପଟେ ମୁଁ ବି ଟିକେ ଭିଡ଼ିଓ ଭିଡ଼ିଓ କଲି, ତାକୁ ଟିକେ ବୁଲେଇଲି ଏକୁଟିଆ। ଆଉ ନୂଆ ଜାଗା ଦେଖିଲେ ଛୁଆମାନେ ତ ଜାଣନ୍ତି କେମିତି ହୁଅନ୍ତି। ତାପରେ ଇଏ ଦେଖନ୍ତୁ, ଛୋଟ ଛୋଟ ଆଇଲ୍ୟାଣ୍ଡ ସବୁ ମଝିରେ ଅଛି। ଆଉ ଆମେ ସମସ୍ତେ ଭାବିଲୁ ଗୋଟେ ମାନେ ବୋଟ୍ରେ ଯିବା ଆଇଲ୍ୟାଣ୍ଡକୁ। ବଡ଼ ଆଇଲ୍ୟାଣ୍ଡ ଗୋଟେ ଥିଲା ସେ ଭିତରକୁ, ସେଇଠୁ ଗଲୁ। ଦୁଇଟା ବୋଟ୍ କରିଥିଲୁ ଆମେ। ଗୋଟେରେ ଜେଣ୍ଟସ୍ ମାନେ ସମସ୍ତେ ଗଲେ ଆଉ ଗୋଟେରେ ଆମେ ଲେଡ଼ିଜ୍ ମାନେ। ପୁରା ଜେଣ୍ଟସ୍ ମାନଙ୍କ ପାଖରେ ସବୁ ଛୁଆମାନଙ୍କୁ ଦେଇ ଦେଇଥିଲୁ ଆଉ ଆମେ ପୁରା ମାନେ ଫୁଲ୍ ଏନ୍ଜୟ କରିକି ଗଲୁ। ଆଉ ମଝିରେ ଆମର ଚିକେନ୍ ପକୋଡ଼ା ବି ହେଇଥିଲା। ଦେଖନ୍ତୁ, ଛୁଆମାନେ ସବୁ ଖାଉଛନ୍ତି। ଆଉ ଏତେ ଖାଇଲା ପରେ ଇଚ୍ଛା ହେଉନଥିଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ଆମେ ଗୋଟେ ଦୁଇଟା ଖାଇକିନି ଆଉ ଖାଇଲୁନି। ତାପରେ ଦେଖନ୍ତୁ, ଏଇଠି ସବୁ ବସି ପୁରା ଫଟୋ ଉଠାଉଛନ୍ତି ଆଉ ବହୁତ ସୁନ୍ଦର ଲାଗିଲା ଏ ଜାଗା। ଆଇଲ୍ୟାଣ୍ଡ ମଝିରେ ଅଛି, ଆହୁରି ଉପରକୁ ଯିବା ପାଇଁ ବି ଅଛି। ଆମେମାନେ କେହି ଗଲୁନି। ଆଉ ମୋ ପୁଅ କୋଲ୍ଡ ଡ୍ରିଙ୍କସ୍ ପାଇଁ ଦେଖନ୍ତୁ କେମିତି କାନ୍ଦିଲା। ତାକୁ ଅତି ଥଣ୍ଡାରେ ବି କୋଲ୍ଡ ଡ୍ରିଙ୍କସ୍ କିଣିକି ଦିଆହେଲା। ଆଉ ଦେଖ ତ ଏଇ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ମାନେ ଥରେ ଗଲେ ବାର ବାର ଯିବା ପାଇଁ ଏଇ ଜାଗା ଇଚ୍ଛା ହେବ ବହୁତ। ଆଉ ଆମକୁ ଗୋଟେ ଘଣ୍ଟା ହିଁ ଟାଇମ୍ ଦେଇଥିଲେ ବୋଟ୍ ବାଲା, ବେଶୀ ଟାଇମ୍ ଦିଅନ୍ତିନି, କାହିଁକି ତାଙ୍କୁ ଆହୁରି ଫିର୍ ସେପଟେ ଆଣିବା ପାଇଁ ଥିଲା ନା, ସେଥିପାଇଁ। ହଁ, ଗୋଟେ ଘଣ୍ଟା ବି ଆଇଲ୍ୟାଣ୍ଡ ପାଇଁ ଠିକ୍ ଥିଲା। ଆଉ ସେ ଆଇଲ୍ୟାଣ୍ଡ ମଝିରେ ପାର୍କ ବି ଅଛି ଆଉ ଛୋଟ ଛୁଆମାନଙ୍କୁ ବି କିଛି ପ୍ରୋବ୍ଲେମ୍ ହେବନି। ବିସ୍କୁଟ୍ ଫିସ୍କୁଟ୍ ସବୁ ମିଳେ ଆଉ ପ୍ରୋବ୍ଲେମ୍ କିଛି ହେବନି। ଆଉ ତାପରେ ଆମେ ରିଟର୍ଣ୍ଣ କଲୁ। ଏଇ ଦେଖ, ଛୋଟ ଆଇଲ୍ୟାଣ୍ଡ କେତେ ସୁନ୍ଦର ଦେଖାହେଉଛି। ତାପରେ ରିଟର୍ଣ୍ଣ କଲା ପରେ 3ଟା ବାଜିଥିଲା। ସେଥିପାଇଁ ଆମ ରୋଷେଇଆ ବି ନେଇକି ଯାଇଥିଲୁ। ସିଏ ରୋଷେଇଆ ଫୋଷେଇ ରୋଷେଇ କରିକି ରେଡ଼ି କରିଥିଲେ। ଯାଉ ଯାଉ mix fried rice, mutton, mix veg, chilli paneer, salad ଥିଲା। କେକ୍, ମାନେ କେକ୍ କହୁଛି, ମିଠା, ଦହି ଏଇସବୁ ହେଇସାରିଥିଲା। ତାପରେ ଆମେ ସେପଟେ ବୁଲିବା ପାଇଁ ଥିଲା। ବସ୍ ତ ଭିତରକୁ ଗଲାନି, ସେଥିପାଇଁ ଚାଲି ଚାଲି ସବୁ ଗଲୁ। ଆଉ ପୁଅମାନଙ୍କୁ ଚାଲିବା ପାଇଁ ଟିକେ ଇଚ୍ଛା ହେଉନଥିଲା, କାହିଁକି ଦିନ ଭର ଖେଳିଛନ୍ତି। ସେଥିପାଇଁ ଆମେମାନେ ସବୁ ରିଟର୍ଣ୍ଣ କରିଗଲୁ, ସେମାନେ ଖେଳିବା ପାଇଁ ଇଚ୍ଛା କଲେନି। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ବାଏ ବାଏ।